ନମସ୍କାର, ବାବୁଲି ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ପରବାସିଆ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛେ। ସେଇ ସମସ୍ୟା ମଧ୍ୟରୁ ରୋଗ ସମସ୍ୟା ଗୋଟିଏ। ରୋଗ ମଧ୍ୟରୁ ଆଜି ଆପଣମାନଙ୍କୁ ଅର୍ଶ, ମଳକଣ୍ଟକ, ଭଗନ୍ଦର ଓ ରକ୍ତାର୍ଶ ବିଷୟରେ ଉପସ୍ଥାପନା କରିବି। ତା ପୂର୍ବରୁ ବାବୁଲି ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ଅପସନ୍ରେ ଥିବା ଅଲ୍କୁ କ୍ଲିକ୍ କରନ୍ତୁ। ତାହେଲେ ଆମ ଚ୍ୟାନେଲ୍ରେ ଆଗକୁ ଯେଉଁ ଔଷଧ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି ରୋଗ ହେବାର କାରଣ ପେଟର ସମସ୍ୟା, ଖାଇବାର ଅନିୟମିତତା, ଅତ୍ୟଧିକ ମସଲା, ଆମିଷ ଖାଇବା, ଭୋକ ନଥାଇ ଖାଇବା, ଠିକ୍ସେ ହଜମ ନ ହେବା, ଗ୍ୟାଷ୍ଟ୍ରିକ୍ ଏସିଡ଼୍ ରହିବା, କୋଷ୍ଠକାଠିନ୍ୟ ରହିଲା, ଝାଡ଼ା ବା ପେଟ ସଫା ନ ହେବା, ଏହା ଫଳରେ ଏହି ରୋଗ ହୋଇଥାଏ। ଏହି ରୋଗ ଛୋଟ, ବଡ଼ କି ବୃଦ୍ଧା, ଯେଉଁମାନଙ୍କର କୋଷ୍ଠକାଠିନ୍ୟ ଥାଏ, ସେଇମାନଙ୍କର ଏହି ରୋଗ ହୋଇଥାଏ। ଏଥିପାଇଁ ବିଭିନ୍ନ ପ୍ରକାର ଚିକିତ୍ସା ଅଛି। ସେଥିମଧ୍ୟରୁ ଆପଣମାନଙ୍କୁ ଏକ ସହଜ ଓ ସରଳ ଚିକିତ୍ସା ଉପସ୍ଥାପନା କରୁଛି। ଏହି ରୋଗ ଚିକିତ୍ସା ପ୍ରଣାଳୀ ଜାଣିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ସେୟାର ହୁଏତ କୌଣସି ନା କୌଣସି ଲୋକର ଉପକାରରେ ଆସିପାରେ। 100% ଗ୍ୟାରେଣ୍ଟି ସହ ଆରୋଗ୍ୟ ଲାଭ କରିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରକୁ କଣ୍ଟାକ୍ଟ କରନ୍ତୁ ଏବଂ ଆରୋଗ୍ୟ ଲାଭ କରନ୍ତୁ। ଆସନ୍ତୁ ଜାଣିବା ଏହି ରୋଗର ଚିକିତ୍ସା ପ୍ରଣାଳୀ। ପ୍ରଥମେ ନିତ୍ୟକର୍ମ ସାରି ଜୋଲାପ ଖାଇ ପେଟକୁ 4-5 ଥର ସଫା କରାଇ ନିଅନ୍ତୁ। ତାପରେ ଆମର ହରିଦ୍ରାଦି ମୋଦକ ଅଛି, ଏହାକୁ ଉଷୁମ ପାଣିରେ ଦିନକୁ 2ଥର ଖାଆନ୍ତୁ। 7 ଦିନରୁ 15 ଦିନ ମଧ୍ୟରେ ସେବନ କଲେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିବେ। ଯଦି ବା ରୋଗ ଖୁବ୍ କମ୍ ଦିନରେ ହୋଇଥାଏ, 7 ଦିନ ମଧ୍ୟରେ ଆରୋଗ୍ୟ ହେବ। ଯଦି ବହୁତ ଦିନର ହୋଇଥାଏ, ତେବେ ତ 15-20 ଦିନ ଖାଇବାକୁ ପଡ଼ିବ। ଆସନ୍ତୁ ଜାଣିବା ଏହି ରୋଗର ଔଷଧ ପ୍ରସ୍ତୁତି ପ୍ରଣାଳୀ। ପୁରାତନ ତାଳପତ୍ର ପୋଥି ଅନୁଯାୟୀ ହରିଡ଼ା, ବାହାଡ଼ା, ଅଁଳା, ତ୍ରିକଟୁ ଏବଂ ଅମୃତ ଭାଲିଆ, ଆବଶ୍ୟକ ଅନୁସାରେ ଘିଅ, ମହୁ, ମିଶ୍ରି ଦେଇ ଏହାକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଏହି ଔଷଧ ସେବନ କରିବା ଭିତରେ ନିୟମ ମାନିବାକୁ ପଡ଼ିବ। ଔଷଧ ଖାଇବା ଦିନମାନଙ୍କରେ ଆପଣମାନେ ଖଟା, ଆମିଷ, ଲାଳଯୁକ୍ତ ଖାଦ୍ୟ, ପୋଇ, ଭେଣ୍ଡି, ବିରି, ବୋଇତାଳୁ ଏସବୁ ଖାଇବା ମନା। ଯଦି ବା ଆମ ପାଖରୁ ଔଷଧ ନେବା ପାଇଁ ଚାହାନ୍ତି, ଆମ ସ୍କ୍ରିନ୍ରେ ଥିବା ନମ୍ବରକୁ କଣ୍ଟାକ୍ଟ କରନ୍ତୁ ଏବଂ ଔଷଧ ନେଇ ସେବନ କରି ଆରୋଗ୍ୟ ଲାଭ କରନ୍ତୁ। ଆଜି ପାଇଁ ଏତିକିରେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଔଷଧ ସମ୍ବନ୍ଧୀୟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର। ଗଛକୁ ଭଲ ଭାବରେ ନ ଚିହ୍ନି ଔଷଧ ସେବନ କରନ୍ତୁ ନାହିଁ। ଦିଆଯାଇଥିବା ନମ୍ବରରେ ବାବାଙ୍କୁ ପଚାରି ନିଅନ୍ତୁ। ଯେ କୌଣସି ଭୁଲ କଲେ ଆମ ଚ୍ୟାନେଲ ଦାୟୀ ନୁହେଁ।